କୃଷି ଅନ୍ନକୁ ପ୍ରୋତ୍ସାହନ ପାଇଁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ଓଡ଼ିଶାର ଆଦିବାସୀଙ୍କ ମଧ୍ୟରେ ବଢ଼ିଲା ରୋଜଗାର ଆଶା। ମୋଦି ସରକାରଙ୍କୁ ଧନ୍ୟବାଦ ଦେଲେ ମାଣ୍ଡିଆ ଚାଷୀ। ମିଲେଟ୍କୁ ଜିଏସ୍ଟି ମୁକ୍ତ ନେଇ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। GST's role in promotion of millets is seen in that we state that they will be having a 0% GST if sold in other than pre-packaged and labeled form। ପାରମ୍ପରିକ ମାଣ୍ଡିଆ ଉତ୍ପାଦନ ବୃଦ୍ଧି ସହ ଚାଷୀଙ୍କୁ ମିଳିବ ବଡ଼ ପ୍ରୋତ୍ସାହନ। ଖୋଲାରେ ବିକ୍ରି ମିଲେଟ୍ ଉପରେ ସମ୍ପୂର୍ଣ୍ଣ GST ଛାଡ଼ ନେଇ ମୋଦି ସରକାରଙ୍କ ଘୋଷଣା ପରେ ଉତ୍ସାହିତ ଚାଷୀ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ଶ୍ରୀ ଅନ୍ନ ଉତ୍ପାଦନ କରୁଥିବା ଆଦିବାସୀ। ମିଲେଟ୍ ଜାତୀୟ ଶସ୍ୟ GST ମୁକ୍ତ ହେବା ଫଳରେ ରାଜ୍ୟର ମାଣ୍ଡିଆ, ଯଅ ଓ ବାଜରା ଚାଷୀ ସିଧାସଳଖ ଲାଭବାନ ହେବେ। ଖୋଲାରେ ବିକ୍ରି ମିଲେଟ୍ ସମ୍ପୂର୍ଣ୍ଣ GST ମୁକ୍ତ ହୋଇଥିବା ବେଳେ 70% ମିଲେଟ୍ ଥିବା ପ୍ୟାକେଟ୍ ବା ମୋଲାସେସ୍ ଉପରେ GST 28%ରୁ 5%କୁ ହ୍ରାସ ପାଇଛି। ଆଜ୍ଞା, ଆମେ ଆଦିବାସୀ ଲୋକ ଫସଲ କରି ଚାଷବାସ କରି ଡଙ୍ଗର ଉପରେ ବିରି, ମାଣ୍ଡିଆ, ମକା ଏସବୁ ଫସଲ କରି ବଞ୍ଚୁଛୁ। ଆଉ ଶୁଣିବାକୁ ମିଳିଲା ଯେ ଆଉ GST ଅଟେଇ ଦେଇଛନ୍ତି କେନ୍ଦ୍ର ସରକାର, ଆଉ ଆମର ପେଟ୍ରବାଦ ବୁଝିବା ପାଇଁ ବୋଲି କେନ୍ଦ୍ର ସରକାର ମୋଦି ସରକାର ଧନ୍ୟବାଦ ଜଣାଉଛୁ। ଆଉ ମୁଇଁ ମଣ୍ଡିଆ ଚାଷ ଗଲା ବର୍ଷେ କମ୍ କରିଥିଲି, ଏଇ ବର୍ଷେ ମଣ୍ଡିଆ ଚାଷ 2 ଏକର ଖଣ୍ଡେ କରିଛେ। ଏକଦମ ବଢ଼ିଆ ହେଇଛେ ମଣ୍ଡିଆ ଚାଷଟା, ଆଉ ମୋତେ ଭଲ ବି ଲାଗୁଛେ। ଆର୍ କେନ୍ଦ୍ର ସରକାର ଆମର GST ଉଠେଇ ଦେଇଛନ୍, ହେଟା ଆମକେ ବହୁତ ଖୁସି ଲାଗୁଛେ। ମିଲେଟ୍ ମିଶନରେ ଯୋଡ଼ି ହୋଇଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ପାରମ୍ପରିକ ଭାବେ ମିଲେଟ୍ ଉତ୍ପାଦନ କରୁଥିବା ଚାଷୀଙ୍କୁ ମିଲେଟ୍ ମିଶନ ଜରିଆରେ ସହାୟତା ପ୍ରଦାନ କରାଯାଉଛି। ଆଦିବାସୀ ବହୁଳ ରାୟଗଡ଼ା, ନୂଆପଡ଼ା, ମାଲକାନଗିରି ଜିଲ୍ଲାରେ ବହୁଳ ଭାବେ ମିଲେଟ୍ ଉତ୍ପାଦନ ହେଉଛି। କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ ଓ ତାର ପାଦଦେଶରେ ବି ମିଲେଟ୍ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି। ମଡ଼ିଆ ଚାଷ ଗଲା ବର୍ଷ 1.5 ଏକର କରିଥିଲି, ଏଇ ବର୍ଷ 1 ଏକର କରିଛେ। ସୁପରଟା ଦେଖିକରି ଭଲ ଆୟ ହେଲା, ତେଣୁକରି ମୁଁ ଧାନ ଚାଷ କମ୍ କରିଛେ। କେନ୍ଦ୍ର ସରକାର ଯେନ୍ଟା GST ଉଠେଇ ଦେଇଛନ୍, ସେଇଟା ମୋତେ ଖୁସି ଲାଗ୍ଲା। ଆମେ ଜାଣିବାକୁ ପାଇଲୁ ଯେ କେନ୍ଦ୍ର ସରକାର ଯେଉଁ GST ଛାଡ଼ କରିଦେଲେ, ଆଉ ଚାଷୀ ଭାଇ ବହୁତ ଖୁସି। ଆଉ ଯେଉଁ ଆମ ଗାଁରେ 30-35 ଆମର ମାଣ୍ଡିଆ ଚାଷୀ ଭାଇମାନେ ଆମର ଚାଷ କରି ଆସୁଛୁ, ଏଇ GST ଛାଡ଼ କରିଦେଲେ ବହୁତ ଧନ୍ୟବାଦ ଦେଉଛୁ କେନ୍ଦ୍ର ସରକାରଙ୍କୁ। ଅକ୍ଟୋବର 7 GST ପରିଷଦର 52ତମ ବୈଠକରେ ଖୋଲାରେ ବିକ୍ରି ହେଉଥିବା ମିଲେଟ୍ ଉପରେ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କ ମଧ୍ୟରେ ମିଲେଟ୍ ଜାତୀୟ ସାମଗ୍ରୀରୁ ପ୍ରସ୍ତୁତ ଖାଦ୍ୟର ଚାହିଦା ବୃଦ୍ଧି ପାଉଥିବାରୁ ମିଲେଟ୍ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବ କ୍ରମେ ମିଳିତ ଜାତିସଂଘ 2023 ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ବା ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ଭାବେ ଘୋଷଣା କରିଛି। 2021 ମାର୍ଚ୍ଚରେ ଆୟୋଜିତ ମିଳିତ ଜାତିସଂଘର ସାଧାରଣ ବୈଠକରେ ଏହି ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ମିଲେଟ୍କୁ ନେଇ ଲୋକଙ୍କ ସଚେତନତା ବୃଦ୍ଧି ପାଇଁ ସାରା ବିଶ୍ୱରେ ଶ୍ରୀ ଅନ୍ନ ଗ୍ଲୋବାଲ୍ କନ୍ଫରେନ୍ସ ଆୟୋଜନ ହେଉଛି। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।